ଜଙ୍ଗଲରେ ବିକ୍ରମ ନାମକ ଏକ ଶକ୍ତିଶାଳୀ ଏବଂ ଅହଙ୍କାରୀ ସିଂହ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲର ଅନେକ ନିରୀହ ପଶୁମାନଙ୍କୁ ମାରି ଖାଇଯାଉଥିଲା। ଏହା ଦେଖି ସବୁ ପଶୁମାନେ ବହୁତ ଚିନ୍ତିତ ହୋଇପଡ଼ିଲେ। ଦିନେ ସବୁ ପଶୁ ମିଶି ସିଂହ ପାଖକୁ ଗଲେ ଏବଂ ଏକ ପ୍ରସ୍ତାବ ଦେଲେ, ମହାରାଜ, ଆପଣ ପ୍ରତିଦିନ ଏତେ ପଶୁଙ୍କୁ ମାରନ୍ତୁ ନାହିଁ। ଆମେ ନିଜେ ପ୍ରତିଦିନ ଜଣେ ଜଣେ ହୋଇ ଆପଣଙ୍କ ଖାଦ୍ୟ ପାଇଁ ଆପଣଙ୍କ ଗୁଫା ପାଖକୁ ଆସିବୁ। ସିଂହ ଏହି କଥାରେ ରାଜି ହେଲା। ଏମିତି କିଛି ଦିନ ଚାଲିବା ପରେ ଦିନେ ଟ୍ୱିଙ୍କଲ ନାମକ ଏକ ଛୋଟ ଏବଂ ଚତୁର ଠେକୁଆର ପାଳି ପଡ଼ିଲା। ସେ ସିଂହ ପାଖକୁ ଯିବାକୁ ଆଦୌ ଚାହୁଁନଥିଲା। ସେ ଜଙ୍ଗଲର ପଶୁମାନଙ୍କୁ ବଞ୍ଚାଇବା ପାଇଁ ଏକ ବୁଦ୍ଧି ପାଞ୍ଚିଲା ଏବଂ ସିଂହ ପାଖକୁ ଯିବାରେ ବହୁତ ବିଳମ୍ବ କରିଦେଲା। ସେପଟେ ଭୋକରେ ଆକୁଳ ହୋଇ ସିଂହ ଗର୍ଜନ କରୁଥିଲା। ଯେତେବେଳେ ଠେକୁଆଟି ସେଠାରେ ପହଞ୍ଚିଲା, ସିଂହ ରାଗିଯାଇ ପଚାରିଲା, ତୁ ଏତେ ଛୋଟ ପୁଣି ଏତେ ବିଳମ୍ବରେ କାହିଁକି ଆସିଲୁ? ମୁଁ ଆଜି ଜଙ୍ଗଲର ସବୁ ପଶୁଙ୍କୁ ମାରି ଖାଇଯିବି। ଠେକୁଆର ଚତୁର ବୁଦ୍ଧି। ଠେକୁଆଟି ହାତ ଯୋଡ଼ି ନମ୍ରତାର ସହ କହିଲା, ମହାରାଜ, ଏଥିରେ ମୋର କିଛି ଭୁଲ ନାହିଁ। ମୁଁ ଆସୁଥିବା ବେଳେ ବାଟରେ ଆଉ ଏକ ବଡ଼ ସିଂହ ମୋତେ ଭେଟିଲା। ସେ କହିଲା କି ସେ ଏହି ଜଙ୍ଗଲର ପ୍ରକୃତ ରାଜା ଏବଂ ଆପଣଙ୍କୁ ଚୋର ବୋଲି କହିଲା। ସେ ମୋ ସହ ଆସୁଥିବା ଅନ୍ୟ ଠେକୁଆମାନଙ୍କୁ ଖାଇଗଲା। ମୁଁ ଜୀବନ ବିକଳରେ ଆପଣଙ୍କ ପାଖକୁ ଧାଇଁ ଆସିଛି। ଏହା ଶୁଣି ବିକ୍ରମ ସିଂହର ଅହଙ୍କାର ବଢ଼ିଗଲା। ସେ ରାଗରେ ଗର୍ଜନ କରି କହିଲା, ଏହି ଜଙ୍ଗଲରେ ମୋ ବ୍ୟତୀତ ଆଉ କିଏ ରାଜା ଅଛି? ଚାଲ, ମୋତେ ତା ପାଖକୁ ନେଇ ଚାଲ। ମୁଁ ଆଜି ତାକୁ ଶେଷ କରିଦେବି। ଏକ ଗଭୀର କୂଅ ପାଖକୁ ନେଇଗଲା। ସେ କୂଅ ଭିତରକୁ ଦେଖେଇ କହିଲା, ମହାରାଜ, ସେହି ଦୁଷ୍ଟ ସିଂହଟି ଏହି ଦୁର୍ଗ ଭିତରେ ଲୁଚି ରହିଛି। ସିଂହ କୂଅ ଭିତରକୁ ଚାହିଁଲା। କୂଅର ସ୍ୱଚ୍ଛ ପାଣିରେ ତାକୁ ନିଜର ଛାଇ ରିଫ୍ଲେକ୍ସନ ଦେଖାଗଲା। ସେ ଭାବିଲା, ଏହା ହିଁ ଦ୍ୱିତୀୟ ସିଂହ। ତାକୁ ଡରାଇବା ପାଇଁ ବିକ୍ରମ ଜୋରରେ ଗର୍ଜନ କଲା। କୂଅ ଭିତରୁ ମଧ୍ୟ ପ୍ରତିଧ୍ୱନି ଏକୋ ଆସିଲା। ରାଗରେ ଅନ୍ଧ ହୋଇ ଅହଙ୍କାରୀ ସିଂହଟି ସେହି ଦ୍ୱିତୀୟ ସିଂହକୁ ମାରିବା ପାଇଁ କୂଅ ଭିତରକୁ ଡେଇଁ ପଡ଼ିଲା। କୂଅଟି ବହୁତ ଗଭୀର ଥିବାରୁ ସେ ଆଉ ବାହାରି ପାରିଲା ନାହିଁ ଏବଂ ସେଠାରେ ତାର ମୃତ୍ୟୁ ହେଲା। ଚତୁର ଠେକୁଆ ଖୁସି ହୋଇ ଜଙ୍ଗଲକୁ ଫେରିଗଲା ଏବଂ ସବୁ ପଶୁମାନଙ୍କୁ ଏହି ଖୁସିର ଖବର ଶୁଣାଇଲା। ସେଦିନଠାରୁ ଜଙ୍ଗଲର ସବୁ ପଶୁ ଶାନ୍ତି ଓ ଆନନ୍ଦରେ ରହିଲେ।